ନମସ୍କାର। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ବସୁଦେବ ଅଭିନେତା ମନୋଜ କୁମାର ସାହୁ 2022 ମସିହାରୁ ନିରବଚ୍ଛିନ୍ନ ଭାବରେ 3 ବର୍ଷ ବସୁଦେବ ଭୂମିକା, ଏକ ପ୍ରମୁଖ ଭୂମିକାକୁ ସୁନ୍ଦର ଭାବରେ ଆଗେଇ ନେଇଛି। 2025 ମସିହାରେ ପୁଣି ଚୟନ ହେଇଛି ସମସ୍ତଙ୍କର ସ୍ନେହ ଆଶୀର୍ବାଦ ରକ୍ଷା କରି। କୌଣସି ଗୋଟେ ସଫଳ ପୁରୁଷ ସଫଳତାର ଶୀର୍ଷରେ ପହଞ୍ଚିବାକୁ ହେଲେ ଗୋଟେ ନାରୀର ପ୍ରେରଣା ତା ସହିତ ରହିଥାଏ ଆଉ ସେଇ ନାରୀର ପ୍ରେରଣା ତାକୁ ଆଗକୁ ବର୍ଦ୍ଧିତ କରେ। ସେମିତି ମୋ ଜୀବନରେ ଜଣେ ନାରୀର ପ୍ରମୁଖ ଭୂମିକା ରହିଛି, ଯାହାଙ୍କର ପ୍ରେରଣା ପାଇଁ ମୁଁ ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ବସୁଦେବ ଭୂମିକାରେ ଅଭିନୟ କରି ଏକ ସର୍ବୋତ୍କୃଷ୍ଟ କଳାକାର ଭାବେ ଓଡ଼ିଶାର ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ କରକମଳରେ ଏଇ ସର୍ବୋତ୍କୃଷ୍ଟ କଳାକାର ରୂପେ ବିବେଚିତ ହେଇଛି ଏବଂ ଉତ୍ସାହିତ ହେଇଛି। ଆଉ ସେ ଏ ଉତ୍କର୍ଷତାର ଚରମ ଶୀର୍ଷରେ ପହଞ୍ଚାଇବାର ଯାହା ପ୍ରେରଣା ପାଇଛି, ସେ ମୋର ଧର୍ମପତ୍ନୀ ଶ୍ରୀମତୀ ଜୟଶ୍ରୀ ସାହୁ ଲିଲି। ତାଙ୍କର ପ୍ରେରଣାରେ ମୁଁ ଆଜି ଏହି ସ୍ଥାନରେ ପହଞ୍ଚିଛି। ଆଶା କରୁଛି ଦର୍ଶକମାନଙ୍କ ଠାରୁ ଏବଂ ମୁଁ ମୋର ଧର୍ମପତ୍ନୀ ଜୟଶ୍ରୀ ସହିତ ଟିକେ କଥାବାର୍ତ୍ତା କରାଇବା ପାଇଁ ଆଶା କରୁଛି। ଜୟଶ୍ରୀ। ନମସ୍କାର। ତ ଯେତେବେଳେ ମୁଇଁ ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ବସୁଦେବ, ଆମ ଦର୍ଶକମାନଙ୍କୁ କହମା, ଜଣାବା ଯେ ତୁମେ କେତେ ଖୁସି, କେତେ କେତେ ଖୁସି ଅଛ? ବହୁତ ଖୁସି, ବହୁତ ମୁଁ ଗର୍ବିତ ବି, ଖୁସି ବି। ଆଉ ଯେତେବେଳେ 2022ରେ ମୁଁ ମୋର ସ୍ୱାମୀ ପାଇଥିଲି ଚୟନ ପ୍ରକ୍ରିୟାରେ ବସୁଦେବ ଭୂମିକାରେ, ସେତେବେଳେ ବି ଖୁସି ଥିଲି। ହେଲେ ଏତେ ଆଗକେ ଯିବି ବୋଲି ଜାଣିପାରି। ହେଲେ 2025ରେ ଯେନ୍ ଚୟନ ପ୍ରକ୍ରିୟାରେ 30 ଜଣଙ୍କର ଭିତରେ ପଛେ ପକେଇକରି ଯେନ୍ ଆଗକେ ଯାଇଛନ୍, ସେଥିଲାଗି ମୁଁ ବହୁତ ଖୁସି, ଆନନ୍ଦିତ, ଗର୍ବିତ। ଆଚ୍ଛା, ବସୁଦେବ ଭୂମିକା ଗୋଟେ ଭିନ୍ନ ଧରଣର ଭୂମିକା, କରୁଣ ଉପରେ ଆଧାରିତ। ଗୋଟେ ଗୋଟେ କରି ସାତ ଛଅଟା ପୁତ୍ର ନିଧନ, ସପ୍ତମ ପୁତ୍ର ଅଦୃଶ୍ୟ, ଅଷ୍ଟମ ପୁତ୍ର କୃଷ୍ଣଙ୍କୁ ମୁଁ ଯେତେବେଳେ ନଉଥିସି ଜିରା ନଦୀ, ସେତେବେଳେ ଯମୁନା ନଦୀ ହେଇଥିସି। ଯମୁନା ନଦୀକି ଯେତେବେଳେ ପାର ହେଇକି ଯାଉଥିସି, ଇ ପ୍ରବଳ ଶୀତ, ଡିସେମ୍ବର ମାସର ଶୀତ, ତ ସେତିକି କେନ୍ତା ଲାଗ୍ସି ତୁମକୁ? ମୁଁ ସବୁ ବର୍ଷ ବରଗଡ଼କୁ ଇ ଶ୍ରୀକୃଷ୍ଣଙ୍କର ଜନ୍ମ ଦିନ ଯାଏ, କିନ୍ତୁ ଏ ବର୍ଷ କିଛି ଅସୁବିଧା ବଶତଃ ଯାଇପାରିଲିନି। ସେଥିପାଇଁ ମୁଁ ଏଇ ଟିଭି ମାଧ୍ୟମରେ ଲାଇଭ୍ ଦେଖୁଥିଲି। ବହୁତ ଖୁସି ବି ଲାଗୁଥିସି। ଆଉ ମୋର ସ୍ୱାମୀ ଦେବତା ଯେତେବେଳେ ଶ୍ରୀକୃଷ୍ଣଙ୍କୁ, ଭଗବାନ ଶ୍ରୀକୃଷ୍ଣଙ୍କୁ ମୁଣ୍ଡରେ ଧରି ଯାଉଥିଲେ, ବହୁତ ଖୁସି ଆନନ୍ଦ ବି ଲାଗୁଥିସି। ଆଉ କେନ୍ତା କରି ଯମୁନା ନଦୀ ପାର ହେବେ ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ଯଶୋଦାଙ୍କ ମା କୋଳେ ଦେଇ ଏଇ ବିଜୁଳି କନ୍ୟାକେ ଆନବେ, ସେଥିଲାଗି ମୁଇଁ ବହୁତ ଚିନ୍ତିତ ଥିସି ଆଉ ଠାକୁରଙ୍କ ଠାରେ ପ୍ରାର୍ଥନା କରୁଥିସି, ମୋର ସ୍ୱାମୀ ଦେବତା କେନ୍ତା କରି ଭଲ କରି ଯାଇକରି ଫେରି ଆସନ୍। ଭଗବାନ ଶୁଣସନ୍। ହଁ, ଶୁଣସନ୍। ଠିକ। ହଉ, ସେ ପ୍ରଭୁ ଭକ୍ତି, ପ୍ରଭୁ ଇଷ୍ଟ ଇଷ୍ଟ ନିଷ୍ଠା। ଆଚ୍ଛା, ଏ ବର୍ଷ ସର୍ବୋତ୍କୃଷ୍ଟ କଳାକାର ଭାବେ ଘୋଷଣା କଲେ ତମ ସ୍ୱାମୀ ଦେବତା ମନୋଜ କୁମାର ସାହୁକେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ। କେତେ ଖୁସି, କେତେ କେନ୍ତା ଲାଗଲା? ସେ ସମୟରେ କେନ୍ତା ଥିଲା ତମର ଲାଗି? ମୁଇଁ, ଆମେ ପରିବାର ସମସ୍ତେ, ମୋର ଦି ପୁଅ, ମା ବାପା ସମସ୍ତେ ଲାଇଭ୍ରେ ଦେଖୁଥିନୁ। ମୋର ସ୍ୱାମୀ ଦେବତା ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରୁ ଯେତେବେଳେ ତାଙ୍କର ଉପଢୌକନଟା ନଉଥିଲେ, ମୋର ଦେହଟା ପୁରା ଶିହରଣ ଖେଳି ଯାଉଥିଲା। ବହୁତ ଖୁସି, ଆନନ୍ଦିତ। ମୋର ଯେତେ ବନ୍ଧୁବାନ୍ଧବ, ଲୋକବାକ, ଯେତେ ମୋର ସାହି ପଡ଼ିଶା, ସମସ୍ତେ ମୋତେ ଫୋନ୍ ମାଧ୍ୟମରେ ବି କହୁଥିଲେ, ଆଉ ଆପଣ ବି ଧନ୍ୟ, ଭାଇ ବି ଧନ୍ୟ। ସେଥିପାଇଁ ମୁଁ ବହୁତ ଖୁସି, ଗର୍ବିତ। ସେଦିନ ବହୁତ ଖୁସି ଲାଗଲା। ମୋର ସ୍ୱାମୀ ଦେବତା ବହୁତ ଯାହା ବି ହଉ, ଗୋଟେ ଉତ୍ସାହର ଗୋଟେ ମାହୋଲ ଆଜି ଆମର ପରିବାରରେ। ଆଉ ବିଶେଷ କରି ମୁଁ ଆପଣମାନଙ୍କୁ ଜଣାବା ଲାଗି ଚାହୁଁଛେ ଯେ ମୋର ବାପା ଜଣେ ବିଶିଷ୍ଟ କଳାକାର। ସେ ସରକାରୀ ଦପ୍ତରରେ କାମ କରୁଥିଲେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ହିସାବରେ। ଆମ ମୋର ଶ୍ୱଶୁର କୈଳାସ ଚନ୍ଦ୍ର ସାହୁ, ସେ ଜଣେ ଉତ୍କୃଷ୍ଟ ବାଦ୍ୟକାର। ତ ତାଙ୍କର ପ୍ରେରଣା ପାଇଛେ ଆଉ ଏମିତି ଏନ୍ତା ଗୋଟେ ଧର୍ମପତ୍ନୀ ପାଇଛେ ଯେ ତାଙ୍କର କଳାର କିଛି ଅଂଶ ତାଙ୍କର ଭିତରେ ଅଛି। ଆଉ ମଝିରେ ମଝିରେ ମୁଁ ଯେତେବେଳେ ସତ୍ସଙ୍ଗ ଯାଏ, ପ୍ରବଚନ ଲାଗି ଯାଏ, ମୋର ଧର୍ମପତ୍ନୀ ଜୟଶ୍ରୀ ଲିଲିକେ କହେସି ଗୋଟେ ଭଜନଟେ ଗାଇବା ଲାଗି। ମୁଁ ଆଶା କର୍ମି ଆପଣମାନଙ୍କୁ ତାଙ୍କର ମୁହଁରୁ ଗୋଟେ ଭଜନଟି ଶୁଣାମି ଆଉ ଖୁସି ହେବେ ବୋଲି ଆଶା କରୁଛି। ଗୀତଟା ଗାମା। ହଁ, ମୁଇଁ ତ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷାରେ ଦୀକ୍ଷିତ। ଆମ ଠାକୁରଙ୍କର ଭଜନ ହିଁ ଗାଏସି ଆମର ସତ୍ସଙ୍ଗରେ। ତୁମେ ସିନା ପ୍ରଭୁ ବୁଝ ଏଇ ମନ, ତୁମ ବିନା ମୋର ବୃଥା ଏ ଜୀବନ। ତୁମେ ସିନା ପ୍ରଭୁ ବୁଝ ଏଇ ମନ, ତୁମ ବିନା ମୋର ବୃଥା ଏ ଜୀବନ। ତୁମ ବିନା ମୋର ବୃଥା ଏ ଜୀବନ, ତୁମ ବିନା ମୋର ବୃଥା ଏ ଜୀବନ। ତୁମେ ସିନା ପ୍ରଭୁ ବୁଝ ଏଇ ମନ, ତୁମ ବିନା ମୋର ବୃଥା ଏ ଜୀବନ। ତୁମ ବିନା ମୋର ବୃଥା ଏ ଜୀବନ, ତୁମ ବିନା ମୋର ବୃଥା ଏ ଜୀବନ। ଆପଣମାନେ ଶୁଣୁଥିଲେ ଆମର। ତେଣୁ ସମସ୍ତ ଦର୍ଶକ ଦର୍ଶିକା, ଗୁରୁ ଗୁରୁଜନ ସମସ୍ତଙ୍କ ଠାରୁ ଆମେ ଆଶୀର୍ବାଦ କାମନା କରୁଛୁ ଏବଂ ସମସ୍ତଙ୍କର ଭଲ ପାଇବା ଉପରେ ରହୁଛୁ। ସମସ୍ତଙ୍କୁ ନମସ୍କାର, ପ୍ରଣାମ। ନମସ୍କାର।